ଶ୍ରଦ୍ଧେୟ ପିଲାମାନେ, ଜୀବବିଜ୍ଞାନ ପାଠଶାଳାର ଆଉ ଏକ ଅଧ୍ୟାୟକୁ ତୁମମାନଙ୍କୁ ସ୍ୱାଗତ। ଆଜିର ଏହି ଅଧ୍ୟାୟରେ ଆମେମାନେ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ପୋଷଣ ବିଷୟର ମଣିଷର ପାକତନ୍ତ୍ର ବା ହ୍ୟୁମାନ ଡାଇଜେଷ୍ଟିଭ ସିଷ୍ଟମ ବିଷୟରେ ସବିଶେଷ ଆଲୋଚନା କରିବା। ପିଲାମାନେ, ତୁମମାନେ ଜାଣିଥିବ ଯେ ସମସ୍ତ ଜୀବନ୍ତମାନେ ବଞ୍ଚିବା ପାଇଁ ଖାଦ୍ୟ ଆବଶ୍ୟକ କରନ୍ତି। ଠିକ ସେଇଭଳି ମଣିଷ ମଧ୍ୟ ଖାଦ୍ୟ ଆବଶ୍ୟକ କରେ। କିନ୍ତୁ ମଣିଷ ଯେଉଁ ସବୁ ଖାଦ୍ୟ ଖାଇଥାଏ, ତାହା ସିଧାସଳଖ ଭାବରେ ତାର ରକ୍ତରେ ମିଶେ ନାହିଁ, ବରଂ ଏଇ ଖାଦ୍ୟ ଗୁଡ଼ିକ ତାର ଶରୀର ଭିତରେ ପରିପାକ ବା ସରଳୀକୃତ ହେବା ପରେ ତାପରେ ଯାଇ ତାର ରକ୍ତରେ ମିଶନ୍ତି ଏବଂ ପରବର୍ତ୍ତୀ ସମୟରେ ରକ୍ତରୁ ମନୁଷ୍ୟ ଶରୀରରେ ଥିବା କୋଷ ଗୁଡ଼ିକ ଏଗୁଡ଼ିକ ଗ୍ରହଣ କରନ୍ତି ଏବଂ ନିଜର ଚୟାପଚୟ ପ୍ରକ୍ରିୟା ସମ୍ପାଦନ କରନ୍ତି। ଆଜି ଆମେ ମଣିଷ ଶରୀର ଭିତରେ କିଭଳି ଭାବରେ ଖାଦ୍ୟର ପରିପାକ ହେଉଛି ଏବଂ ମଣିଷ ପରିପାକ ତନ୍ତ୍ରର କଣ କଣ ଅଂଶ ରହିଛି, ସେ ବିଷୟରେ ସବିଶେଷ ଆଲୋଚନା କରିବା। ପିଲାମାନେ, ଏ ଭିଡିଓଟିରେ ମନୁଷ୍ୟ ପାକତନ୍ତ୍ରର ସମସ୍ତ ଅଂଶ ଗୁଡ଼ିକ ବିଷୟରେ ସବିଶେଷ ଆଲୋଚନା କରାଯିବ। ତୁମେମାନେ ଜାଣିଥିବ, ମଣିଷ ଶରୀରରେ ଖାଦ୍ୟର ସରଳୀକୃତ ହେବା ପ୍ରକ୍ରିୟାକୁ ଆମେ ହଜମ ବା ପରିପାକ କ୍ରିୟା ବା ଜୀର୍ଣ୍ଣ ହେବା ପ୍ରକ୍ରିୟା ବୋଲି କହିଥାଉ। ତାହେଲେ ମନୁଷ୍ୟ ଶରୀରରେ ଯେଉଁ ଗୋଟିଏ ସ୍ୱତନ୍ତ୍ର ତନ୍ତ୍ର ରହିଛି, ଯାହାକି ଏହାର ଖାଦ୍ୟକୁ ପରିପାକ କରିବା ପାଇଁ ଦାୟୀ ବା ପରିପାକ କରିବା ପାଇଁ ସାହାଯ୍ୟ କରେ, ତାହାକୁ ମନୁଷ୍ୟର ପାକତନ୍ତ୍ର ବୋଲି କୁହାଯାଏ। ମନୁଷ୍ୟର ପାକତନ୍ତ୍ରକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇପାରେ: ପାକ ନଳୀ ଏବଂ ପାକ ଗ୍ରନ୍ଥି। ତେବେ ଚାଲ, ଆମେ ମନୁଷ୍ୟ ଶରୀରରେ ଦେଖାଯାଉଥିବା ଏହି ପାକ ନଳୀ ଏବଂ ବିଭିନ୍ନ ପ୍ରକାର ପାକ ଗ୍ରନ୍ଥି ବିଷୟରେ ସବିଶେଷ ଜାଣିବା। ମଣିଷର ପାକତନ୍ତ୍ର, ଡାଇଜେଷ୍ଟିଭ ସିଷ୍ଟମ ଅଫ ମ୍ୟାନ୍। ମଣିଷର ପାକତନ୍ତ୍ରକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା 1 ପାକନଳୀ ଓ 2 ପାକଗ୍ରନ୍ଥି। ପାକନଳୀ ବା ଆଲିମେଣ୍ଟାରୀ କେନାଲ। ଗଠନ ଓ କାର୍ଯ୍ୟ ଅନୁସାରେ ମନୁଷ୍ୟର ପାକନଳୀକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି, ଯଥା 1 ପାଟି, 2 ମୁଖଗହ୍ୱର, 3 ଗ୍ରସନୀ, 4 ଗ୍ରାସନଳୀ, 5 ପାକସ୍ଥଳୀ, 6 କ୍ଷୁଦ୍ରାନ୍ତ, 7 ବୃହଦନ୍ତ, 8 ମଳାଶୟ ଏବଂ 9 ମଳଦ୍ୱାର ଇତ୍ୟାଦି। ଚିତ୍ରରେ ଦେଖାଯାଉଥିବା ମନୁଷ୍ୟର ପାକନଳୀ ବା ଆଲିମେଣ୍ଟାରୀ କେନାଲ ଏକ ଲମ୍ବା ଟ୍ୟୁବ୍ ବା ନଳୀ ସଦୃଶ, ଯାହାକି ପାଟିରୁ ଆରମ୍ଭ କରି ମଳଦ୍ୱାର ପର୍ଯ୍ୟନ୍ତ ଲମ୍ବିଛି। ଗଠନ ଦୃଷ୍ଟିରୁ ଏହା ବର୍ତ୍ତୁଳାକାର ଏବଂ ଅନୁଦୈର୍ଘ୍ୟ ପେଶୀମାନଙ୍କୁ ନେଇ ଗଠିତ। ମନୁଷ୍ୟ ପାକନଳୀର ପ୍ରଥମ ଅଂଶ ହେଉଛି ପାଟି ବା ମାଉଥ, ତେଣୁ ଏହା ମନୁଷ୍ୟ ପାକତନ୍ତ୍ରର ପ୍ରଥମ ଅଂଶ। ମୁଖଗହ୍ୱର ବା ବକାଲ କ୍ୟାଭିଟି। ପାଟିର ଭିତର ଅଂଶକୁ ମୁଖଗହ୍ୱର ବୋଲି କୁହାଯାଏ। ଏହା ଏକ ମାଂସଳ କୋଠରୀ ସଦୃଶ, ଯାହାର ଉପର ଏବଂ ତଳ ପଟେ ରହିଛି ଦୁଇଟି ଓଠ ଏବଂ ଦୁଇ ପଟେ ରହିଛି ଗାଲ। ମନୁଷ୍ୟ ମୁଖଗହ୍ୱର ବା ବକାଲ କ୍ୟାଭିଟିର ଉପରେ ଓ ତଳେ ରହିଛି ଦୁଇ ମାଢ଼ି। ଏହି ଦୁଇ ମାଢ଼ି ଉପରେ ରହିଛି ଦୁଇ ଧାଡ଼ି ଦାନ୍ତ। ଏହା ଛଡ଼ା ମୁଖଗହ୍ୱରର ଉପରି ଭାଗରେ ରହିଛି ତାଳୁ ଏବଂ ତଳ ଭାଗରେ ରହିଛି ଜିଭ। ଦାନ୍ତ ବା ଟିଥ୍। ମନୁଷ୍ୟ ଓଠ ତଳକୁ ଓ ଦୁଇ ମାଢ଼ି ଉପରେ ରହିଛି ଦାନ୍ତ। ଏହା ମନୁଷ୍ୟ ଶରୀରର ସବୁଠାରୁ ଦୃଢ଼ ଅଂଶ। ପ୍ରତ୍ୟେକ ମନୁଷ୍ୟର ଜୀବନକାଳ ମଧ୍ୟରେ ଉଭୟ ମାଢ଼ିରେ ଦୁଇଥର ଦାନ୍ତ ଉଠିଥାଏ, ଯଥା କ୍ଷୀର ଦାନ୍ତ ବା ମିଲ୍କ ଟିଥ୍ ଓ ସ୍ଥାୟୀ ଦାନ୍ତ ବା ପରମାନେଣ୍ଟ ଟିଥ୍। ଶିଶୁ ଅବସ୍ଥାରେ କ୍ଷୀର ଦାନ୍ତ ଉଠେ ଏବଂ ପ୍ରାୟ 6 ବର୍ଷ ବେଳକୁ ଏହା ଝଡ଼ିଯାଇ ସ୍ଥାୟୀ ଦାନ୍ତ ଉଠିଥାଏ। ଜଣେ ବୟସ୍କ ଲୋକର ପ୍ରତ୍ୟେକ ମାଢ଼ିରେ 16ଟି ଲେଖାଏଁ କରି 2ଟି ମାଢ଼ିରେ ସର୍ବମୋଟ 32ଟି ଦାନ୍ତ ଥାଏ। ପ୍ରତି ମାଢ଼ିରେ 4ଟି କର୍ତ୍ତନ ଦାନ୍ତ, 2ଟି ଛେଦକ ବା ଶ୍ୱାନ ଦାନ୍ତ, 4ଟି ଚର୍ବଣ ଦାନ୍ତ ଓ 6ଟି ପେଷଣ ଦାନ୍ତ ଥାଏ। ବର୍ତ୍ତମାନ ଜିଭ ବା ଟଙ୍ଗ ବିଷୟରେ ଆଲୋଚନା କରିବା। ଏହା ହେଉଛି ମନୁଷ୍ୟ ମୁଖ ଗହ୍ୱର ଭିତରେ ଅବସ୍ଥିତ ଏକ ମାଂସଳ ଅଙ୍ଗ, ଯାହାକି ବିଭିନ୍ନ ପ୍ରକାରର ସ୍ୱାଦ ବାରିବା ପାଇଁ ସାହାଯ୍ୟ କରେ। ସ୍ୱାଦ ବାରିବା ପାଇଁ ଜିଭରେ 3 ପ୍ରକାରର ସ୍ୱାଦ ମୁକୁଳ ରହିଛି। ଏହା ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଇବା ସହିତ କଥା କହିବାରେ ମଧ୍ୟ ସାହାଯ୍ୟ କରିଥାଏ। ଗ୍ରସନୀ ବା ଫ୍ୟାରିଙ୍ଗସ୍, ନାସାପଥ ଓ ମୁଖ ଗହ୍ୱର ଉଭୟ ମିଶି ଗ୍ରସନୀ ସୃଷ୍ଟି କରିଛନ୍ତି। ଏହାର ଶେଷ ମୁଣ୍ଡରେ ଥିବା 2ଟି ଦ୍ୱାର ମଧ୍ୟରୁ ଗୋଟିଏ ଶ୍ୱାସନଳୀ ଓ ଅନ୍ୟଟି ଖାଦ୍ୟନଳୀ ମଧ୍ୟକୁ ଖୋଲିଛି। ଖାଦ୍ୟନଳୀ ମଧ୍ୟକୁ ଖୋଲିଥିବା ଦ୍ୱାରକୁ ଗଲେଟ୍ ଓ ଶ୍ୱାସନଳୀ ମଧ୍ୟକୁ ଖୋଲିଥିବା ଦ୍ୱାରକୁ ଗ୍ଲଟିସ୍ କୁହାଯାଏ। ଶ୍ୱାସନଳୀର ଦ୍ୱାରରେ ଥିବା ପ୍ଲେଟ୍କୁ ଅଧିଜିହ୍ୱା ବା ଏପିଗ୍ଲଟିସ୍ କୁହାଯାଏ, ଯାହାକି ଖାଦ୍ୟ ଗିଳିବା ସମୟରେ ଶ୍ୱାସନଳୀର ଦ୍ୱାରକୁ ବନ୍ଦ ରଖିଥାଏ। ଗ୍ରାସନଳୀ ବା ଓସୋଫ୍ୟାଗସ୍, ଏହାକୁ ମଧ୍ୟ ଖାଦ୍ୟନଳୀ କୁହାଯାଏ। ଏହି ନଳୀ ବେକ ମଧ୍ୟ ଦେଇ ମଧ୍ୟଛଦାକୁ ଭେଦ କରି ପାକସ୍ଥଳୀ ମଧ୍ୟକୁ ଖୋଲିଛି। ଏହା ମଧ୍ୟ ଦେଇ ଖାଦ୍ୟ ପାକସ୍ଥଳୀରେ ପହଞ୍ଚିଥାଏ। ଏବେ ଆମେ ପାକସ୍ଥଳୀ ବା ଷ୍ଟୋମାକ୍ ବିଷୟରେ ଆଲୋଚନା କରିବା। ପାକସ୍ଥଳୀ ଏକ ମାଂସଳ ଥଳୀ। ଏହାର ଉପର ଭାଗ ହୃତ୍ପିଣ୍ଡ ନିକଟରେ ଥିବାରୁ ଏହାକୁ କାର୍ଡ଼ିଆକ୍ ଷ୍ଟୋମାକ୍ କୁହାଯାଏ। ପାକସ୍ଥଳୀର ନିମ୍ନ ଭାଗକୁ ପାଇଲୋରିକ୍ ଷ୍ଟୋମାକ୍ କୁହାଯାଏ। ପାଇଲୋରିକ୍ ଷ୍ଟୋମାକ୍ର ଶେଷ ଭାଗରେ ଥିବା ଏକ ଗୋଲାକାର ମାଂସପେଶୀକୁ ପାଇଲୋରିକ୍ ସ୍ପିଣ୍ଟର ବୋଲି କୁହାଯାଏ। ଏହି ପାକସ୍ଥଳୀ ମନୁଷ୍ୟର ଉଦର ଗହ୍ୱରର ବାମ ପଟେ ଅବସ୍ଥିତ। ମନୁଷ୍ୟ ପାକସ୍ଥଳୀର ଉପର ଭାଗ ସାଧାରଣତଃ ଓସାରିଆ ଏବଂ ତଳ ଭାଗ କମ୍ ଓସାରିଆ। କ୍ଷୁଦାନ୍ତ୍ର ବା ସ୍ମଲ୍ ଇଣ୍ଟେଷ୍ଟାଇନ୍, ଏହା ପାଇଲୋରିକ୍ ସ୍ପିଣ୍ଟର ଠାରୁ ଆରମ୍ଭ କରି ବୃହଦନ୍ତ୍ର ପର୍ଯ୍ୟନ୍ତ ଲମ୍ବିଛି। କ୍ଷୁଦାନ୍ତ୍ର ସାଧାରଣତଃ ଅନେକ ଭାଙ୍ଗ ବିଶିଷ୍ଟ ସରୁ ନଳୀକୁ ନେଇ ଗଠିତ। ଜଣେ ବୟସ୍କ ବ୍ୟକ୍ତିର କ୍ଷୁଦାନ୍ତ୍ରର ମୋଟେଇ ସାଧାରଣତଃ 2.5 ସେଣ୍ଟିମିଟର ଏବଂ ଲମ୍ବ ପ୍ରାୟ 7 ମିଟର ପର୍ଯ୍ୟନ୍ତ ହୋଇଥାଏ। ମନୁଷ୍ୟର କ୍ଷୁଦ୍ରାନ୍ତ୍ରକୁ ସାଧାରଣତଃ 3 ଭାଗରେ ବିଭକ୍ତ କରାଯାଇଛି, ଯଥା ଗ୍ରହଣୀ, ଜେଜୁନମ୍ ଓ ଇଲିୟମ୍। ବର୍ତ୍ତମାନ ବୃହଦନ୍ତ୍ର ବା ଲାର୍ଜ ଇଣ୍ଟେଷ୍ଟାଇନ୍ ବିଷୟରେ ଆଲୋଚନା କରିବା। ଖାଦ୍ୟନଳୀର ଶେଷ ଅଂଶ ହେଉଛି ବୃହଦନ୍ତ୍ର, ଯାହାକି ମଳଦ୍ୱାର ପର୍ଯ୍ୟନ୍ତ ଲମ୍ବିଥାଏ। ଏହା କ୍ଷୁଦ୍ରାନ୍ତ୍ର ଠାରୁ ଅପେକ୍ଷାକୃତ ଭାବରେ ମୋଟା। ମନୁଷ୍ୟର ବୃହଦନ୍ତ୍ର ବା ଲାର୍ଜ ଇଣ୍ଟେଷ୍ଟାଇନ୍କୁ ସାଧାରଣତଃ 3 ଭାଗରେ ବିଭକ୍ତ କରାଯାଇଛି, ଯଥା କୋଲନ୍, ସିକମ୍ ଏବଂ ମଳାଶୟ। କ୍ଷୁଦ୍ରାନ୍ତ୍ରର ଶେଷ ଏବଂ ବୃହଦନ୍ତ୍ରର ଆରମ୍ଭ ସ୍ଥଳରେ ଏକ ଅବଶେଷାଙ୍ଗ ଦେଖାଯାଏ, ଯାହାକୁ ଭର୍ମିଫର୍ମ ଆପେଣ୍ଡିକ୍ସ କୁହାଯାଏ। ବର୍ତ୍ତମାନ ଆମେ ମନୁଷ୍ୟ ପାକନଳୀର ଶେଷ ଅଂଶ ବିଷୟରେ ଆଲୋଚନା କରିବା। ଏହି ଶେଷ ଅଂଶଟି ହେଉଛି ମଳାଶୟ ଓ ମଳଦ୍ୱାର ବା ରେକ୍ଟମ୍ ଆଣ୍ଡ ଆନସ୍। ମଳାଶୟ ହେଉଛି ପାକନଳୀ ତଥା ବୃହଦନ୍ତ୍ରର ଶେଷ ଅଂଶ। ମଳାଶୟର ମୁହଁକୁ ମଳଦ୍ୱାର ବୋଲି କୁହାଯାଏ। ବର୍ତ୍ତମାନ ଆମେ ମଣିଷର ପାକତନ୍ତ୍ରର ଦ୍ୱିତୀୟ ଅଂଶ ପାକଗ୍ରନ୍ଥି ବା ଡାଇଜେଷ୍ଟିଭ୍ ଗ୍ଲାଣ୍ଡସ୍ ମାନଙ୍କ ବିଷୟରେ ଆଲୋଚନା କରିବା। ସାଧାରଣତଃ ପାକନଳୀ ଭିତରେ ଖାଦ୍ୟକୁ ସରଳୀକୃତ କରିବା ପାଇଁ ଅନେକ ଗୁଡ଼ିଏ ଗ୍ରନ୍ଥି ରହିଥାନ୍ତି, ଯାହାକୁ ପାକଗ୍ରନ୍ଥି କୁହାଯାଏ। ଏହି ପାକଗ୍ରନ୍ଥିମାନଙ୍କୁ ମୁଖ୍ୟତଃ 5 ଭାଗରେ ବିଭକ୍ତ କରାଯାଇପାରେ, ଯଥା ଲାଳ ଗ୍ରନ୍ଥି, ଜଠର ଗ୍ରନ୍ଥି, ଯକୃତ, ଅଗ୍ନାଶୟ ଏବଂ ଆନ୍ତରିକ ଗ୍ରନ୍ଥି। ମନୁଷ୍ୟ ମୁଖ ଗହ୍ୱର ମଧ୍ୟରେ 3 ଯୋଡ଼ା ଲାଳ ଗ୍ରନ୍ଥି ରହିଛି ଏବଂ ଏଥିରୁ ଲାଳ କ୍ଷରିତ ହୋଇଥାଏ। ଜଠର ଗ୍ରନ୍ଥି, ଏହି ଗ୍ରନ୍ଥି ପାକସ୍ଥଳୀର ଭିତର ଆବରଣରେ ଦେଖାଯାଏ। ପରବର୍ତ୍ତୀ ପାକ ଗ୍ରନ୍ଥିଟି ହେଉଛି ଯକୃତ ବା ଲିଭର। ଯକୃତ ହେଉଛି ମନୁଷ୍ୟ ଶରୀରର ସବୁଠାରୁ ବଡ଼ ଗ୍ରନ୍ଥି। ଏହା ଖାଦ୍ୟନଳୀ ବାହାରେ ଅବସ୍ଥିତ। ଅଗ୍ନାଶୟ ବା ପାନକ୍ରିଆଜ। ଅଗ୍ନାଶୟ ଏକ ମିଶ୍ରିତ ଗ୍ରନ୍ଥି ଯାହାକି ଗ୍ରହଣୀ ଫାଶ ମଧ୍ୟରେ ଅବସ୍ଥିତ। ଆନ୍ତରିକ ଗ୍ରନ୍ଥି ବା ଇଣ୍ଟେଷ୍ଟିନାଲ ଗ୍ଲାଣ୍ଡ। ଆନ୍ତରିକ ଗ୍ରନ୍ଥି ଗୁଡ଼ିକ ସାଧାରଣତଃ କ୍ଷୁଦ୍ରାନ୍ତରେ ଅବସ୍ଥିତ।